आज मो स्वामी मो ପାଇଁ ପିଠା ବନଉଛନ୍ତି ମୁଁ ଖାଇବି ଦେଖନ୍ତୁ ସେ କେମିତି ପିଠା ବନଉଛନ୍ତି प्रथम थर अभिज्ञता ହଁ ପ୍ରଥମ ଥର ଅଭିଜ୍ଞତା କେମିତି ଲାଗୁଛି बहुत बढ़िया पिठाटा टिके भल कणा कणा ହେଇଛି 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 ହଁ ପ୍ରଥମ ଥର ଚେଷ୍ଟା କରୁଛନ୍ତି ପିଠା ବନେଇବା ପାଇଁ ଦେଖନ୍ତୁ ସେ କେମିତି ପିଠା ବନେଇଛନ୍ତି ମତେ ବଢିଆ ଗୋଲ ବି ହେଇଛି ହଁ ଖାଇକିରି ମୁଁ କହିବି ହଁ ତ ମୁଁ କହିବି ନା ଖାଇଲେ ମୁଁ କହିବି କେମିତି ଲାଗୁଛି ହଁ ଦେଖନ୍ତୁ ଦେଖନ୍ତୁ ମୁଁ ଖାଇବି କେମିତି ଲାଗୁଛି ମୁଁ କହିବି ଆପଣ ମାନଙ୍କୁ କେମିତି ଲାଗୁଛି ଆପଣ କହିବେ कमेंट बॉक्स में कहबे अपन मन केମିତି लागला